ଦିନକ ପରେ ଆଲୋକର ପର୍ବ ଦୀପାବଳି, ଆଉ ଦୀପାବଳି ପାଇଁ କୁମ୍ଭକାରମାନେ ଲାଗି ପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। ଖୋର୍ଦ୍ଧା ଜିଲ୍ଲା ଦେଉଳି ଗାଁରେ କାରିଗରମାନେ ଲାଗି ପଡ଼ିଛନ୍ତି ମାଟି ଦୀପ ପ୍ରସ୍ତୁତ କରିବାରେ। କିଏ ଦୀପ ତିଆରି କରିବାରେ ଲାଗିଛି ତ କିଏ ଦୀପକୁ ଶୁଖାଇବାରେ ବ୍ୟସ୍ତ, ଆଉ ପୁଣି କିଏ ଭାଟିରେ ଦୀପକୁ ପୋଡ଼ିବାରେ ଲାଗିଛନ୍ତି। ଦେଉଳି ଗାଁର କିଛି କୁମ୍ଭକାର ସେମାନଙ୍କ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ଆଉ କିଛି ବୟସ୍କ ବ୍ୟକ୍ତି ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ମାଟି ଦୀପର ଚାହିଦା ଅଛି, ଆଉ ଏଠି 50,000-60,000 ଦୀପ ଅର୍ଡ଼ର ଆସୁଛି କରିକି ଆମେ ଦେଉଛୁ। 50 ପଇସା ଦୀପ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଏମିତି ବି ଦୀପ ଅଛି ଚାହିଦା। ହେଉଛି ବେପାର ହେଉଛି, ଆମକୁ ତ ବରାଦ କରୁଛନ୍ତି ଦୀପ ନେବାକୁ, ଆଉ ଆମେ ଦେଉଛୁ ଯାହା 60-70,000 ଇନକମ୍ ହେଉଛି। ଦୀପାବଳି ଆସିଲେ ଟିକେ ଆମର ଅଧିକା ଚାହିଦା ରହେ, ବେପାରୀମାନେ ଅର୍ଡ଼ର ଦିଅନ୍ତି ଅଧିକା, ଆଉ ଦୀପାବଳି ଆଉ ସଦାବେଳେ ତ ଦୀପାବଳି ଚାଲେ, ଏଇ ଦୀପାବଳିକି ଟିକେ ଅଧିକା ଚାଲେ, ଅର୍ଡ଼ର ଆସେ ଅଧିକା, ଆଉ ଆମର 25 ପଇସାରୁ ଆରମ୍ଭ କରିକି 10 ଟଙ୍କା ପର୍ଯ୍ୟନ୍ତ ଦୀପାବଳି ବଢ଼ା ରହୁଛି। ଆଉ ତା'ଠୁ ଦୀପାବଳିଟି ଦୀପ ଟିକେ କମ୍ ରହୁଛି, ଆଉ ସେ ଦୀପାବଳି କ୍ୟାଣ୍ଡେଲ ଚାଇନା ମାଟି ଦୀପ ସିଏ ଟିକେ ଅଧିକା ଚାହିଦା, ଆମର ଟିକେ କମ୍ ଚାହିଦା ରହୁଛି। ଆଉ ବ୍ୟବସାୟୀ ଏମିତି ସବୁ ବର୍ଷ ଭଳିଆ ବର୍ଷ ଚାଲିଛି, ଆଉ ଟିକେ ବହୁତ କମ୍ ରହୁଛି ଏ ବର୍ଷ, ଆଉ ସବୁ ବର୍ଷ ଭଳିଆ ବର୍ଷ ଟିକେ ରହୁଛି ଏମିତି। ଆଉ ବର୍ଷ ତମାମ ରହିଛି ମାଟି ଦୀପର ଚାହିଦା, କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ବି ଦ୍ୱିଗୁଣିତ ହୋଇଥାଏ, ଆଉ ସେଇଥିପାଇଁ ଦୀପାବଳିର ଯଥେଷ୍ଟ ସମୟ ପୂର୍ବରୁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଛାଞ୍ଚ ଦୀପାଳି, ସାଦା ଦୀପାଳି ଭଳି 5-7 ପ୍ରକାର ଦୀପ ପ୍ରସ୍ତୁତ କରୁଥିବା କହିଛନ୍ତି। ତେବେ ଦେଉଳି ଗାଁର 30 ପରିବାର ଏବେ ଏଭଳି ଦୀପ ପ୍ରସ୍ତୁତ କରୁଛନ୍ତି। ଦୀପାବଳି ପାଇଁ ପ୍ରତ୍ୟେକଟି ଘରେ 20,000-30,000 ଦୀପ ସଜେଇ ରଖିଲେଣି। ଚାହିଦା ଏମିତି ବଡ଼ ଦୀପାଳି, ଛୋଟ ଦୀପାଳି, ସବୁ ସବୁ ପ୍ରକାର ଭେରାଇଟି ଦୀପାଳି ହେଉଛି, ଆଉ ସେ ଅଧିକା ଇନକମ୍ ହେଉଛି ଆମର ଦୀପାବଳିକି ଜାଗରକୁ ଟିକେ ଅଧିକା ରହୁଛି, ଆମର 10-15 ହଜାର ଦୀପାଳି ହେଉଛି। ସବୁଆଡ଼େ ନେଉଛନ୍ତି, ବେଗୁନିଆ, ସୁନାହାଳ, ପିଚୁଗୁଳି, ଆଉ ରଣପୁର ସବୁଆଡ଼େ ନେଉଛନ୍ତି। ଆଉ ପରିଶ୍ରମ ହେଉଛି ଯେ ପରିଶ୍ରମର ମୂଲ୍ୟ ନାହିଁ, ଆଉ ତ କାଇଁ ଯେ ଆମର ତ ଯେତିକି ଗଢ଼ୁଛେ ତା'ର ତ ମୂଲ୍ୟ ନାହିଁ କିଛି, ଏଇ ଯେ 80 ପଇସା ଏଇଠି ହେଉଛି, 80 ପଇସା ହେଲେ କ'ଣ ଲାଭ ହେଉଛି କି? ଦୀପାବଳିରେ ଦୀପ ବିକ୍ରି କରି 2 ପଇସା ରୋଜଗାର କରିବ ବୋଲି ଆଶା ବାନ୍ଧିଛନ୍ତି କୁମ୍ଭକାରମାନେ। ଗତବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।